ସମସ୍ତଙ୍କୁ ରାମ ରାମ, ଜୟ ଜଗନ୍ନାଥ। ଏଟା ହେଉଛି ଚରମ୍ପା ଭଦ୍ରକର ସ୍କୁଲ ପଡ଼ିଆ। ପାଣି ବହୁତ ଥିଲା, ପମ୍ପ ଲଗାଇ ଶୁଖାଗଲା। ପଡ଼ିଆର ଅବସ୍ଥା ବହୁତ ଦୁର୍ଗନ୍ଧ ଥିଲା, ଲୋକ ବହୁତ କମ୍ପ୍ଲେନ୍ କଲେ। ତା ସେଇଥିପାଇଁ ଆଜି ଆମ ବିଧାୟକଙ୍କ ପାଖରେ କଥା ପଡ଼ିଲା। ସେମାନେ ଲୋକ ପଠେଇ ଏଗୁଡ଼ାକ ପୁରା ସଫା ସୁତୁରା ପରିଚ୍ଛନ୍ନ କରାଗଲା। ବହୁତ ୟା ଦେହରେ କଷ୍ଟ ହେଲାଣି, ଲୋକମାନେ ବହୁତ ଲୋକ ଲାଗିଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁ ଅଳିଆ ଥିଲା। ସଫା କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ଏ ଗାଡ଼ିର ବି ସବୁ ଭର୍ତ୍ତି ହେଇଛି ଅଳିଆ ଆବର୍ଜନା। ପଡ଼ିଆ ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ସଫା ହେଲାଣି। ଏଇଟା ଆମେ କଥା ହେଉଥିଲୁ ଆମ ସେ ପଣ୍ଡା ନନାଙ୍କ ସହିତ। ସେ କହିଲେ ଏଇଟାକୁ ସବୁ ହଳ କରିକି ମାଟି କିଛି ପକାଇଦେବା, ୟା ଉପରେ ସମାନ କରିଦେବା। ପାଣି ଗଡ଼ି ପାରୁନି। ପାଣି ଗଡ଼ି ନପାରିବା ହେତୁ ଏଠି ପଡ଼ିଆରେ ପାଣି ଜମିକି ରହୁଛି, ମାନେ ଦୁର୍ଗନ୍ଧ ହେଉଛି, ଆଉ ତେଣୁ ପିଲାଙ୍କ ପାଇଁ ଅସୁବିଧା ବି ହେଉଛି ଖେଳକୁଦ କରିବା ପାଇଁ। ତେଣୁ ଏଥର କିଛି କରିବେ ବୋଲି ପଣ୍ଡା ନା କହିଛନ୍ତି, ଆଉ କହିଛନ୍ତି ମାନେ କରିବେ ନିଶ୍ଚିତ। ଆଉ ତେଣୁ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ବହୁ ମାନେ 98% ବର୍ତ୍ତମାନ ସଫା ହେଇଗଲାଣି। ଆହୁରି ବି କାଳୀ ପୂଜାର ଟେଣ୍ଟ ଅଛି, ଦୋକାନ ଟେଣ୍ଟ ଏପଟରେ ସଫେଇ ବାଲା ସଫାଇ କରିକି ସବୁ ଯେଉଁ ଜରି ଫରି ସବୁ ନିଆଁ ଲଗାଇ ଦେଉଛନ୍ତି। ଆବର୍ଜନା ଗୁଡ଼ାକ ସବୁ ଟ୍ରାକ୍ଟର ମାଧ୍ୟମରେ ସବୁ ଉଠା ହେଉଛି, ସବୁ ସେପଟକୁ ସଫାସୁତୁରା କରାହେଇକି ଯାଉଛି। ଏହାପରେ ସବୁ ବ୍ଲିଚିଂ ପଡ଼ୁଛି, ସବୁ ପରିଷ୍କାର ପରିଚ୍ଛନ୍ନ। ଆପଣମାନେ ଦେଖନ୍ତୁ, ପୁରା ପଡ଼ିଆର ଅବସ୍ଥା ବର୍ତ୍ତମାନ ପୁରା ଭଲ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ସବୁ ବର୍ତ୍ତମାନ ଯେଉଁଠି ଯାହା ସଫା ଚାଲିଛି ପୁରା ଜୋରସୋରରେ। 10 ଜଣ ଲୋକ ସଫା କରି ଚାଲିଛନ୍ତି, ସକାଳୁ ଚାଲିଛନ୍ତି। ପାଣି ଶୁଖୁନଥିଲା, ମଟର ପଡ଼ିକି ପାଣି ଶୁଖା ଚାଲିଥିଲା। ପାଣି ପଡ଼ିକି ଶୁଖିଲା, ଶୁଖିଲା ସାରିଲା ପରେ ବାସ୍ ଏବେ ସବୁ ଲୋକମାନେ ତାକୁ ସବୁ ସଫା କରି ଚାଲିଛନ୍ତି ଜୋର ଦ୍ରୁତ ଗତିରେ। ତେଣୁ ଦେଖାଯାଉ, ଏଇଟା ସମସ୍ତଙ୍କର ଏଇଟା ପଡ଼ିବା। ଏ ପଡ଼ିଆରେ ଆମରିମାନଙ୍କ ପିଲା ପଢ଼ୁଛନ୍ତି। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କ ଭଲ ପାଇଁ ଏ ପଡ଼ିଆଟାକୁ ବର୍ତ୍ତମାନ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି। ଯଦି ଫଲୋ ନ କରିଥିବେ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।